ବେଳେବେଳେ ଅନୁଭବ ହେଇଥାଏ ଯେ ଆମ ପାଖରେ ପ୍ରବଳ ଇନକମ୍ ଆସିଥାଏ ସତ, କିନ୍ତୁ ଅଭାବ ଅନୁଭୂତ ହୋଇଥାଏ। ପଇସା ଆସେ ଯାଏ, କିଛି ଜଣା ପଡ଼େନି। ଠିକ୍ କହିଲେ ନା? ଆଉ ବେଳେବେଳେ ଦେଖିବେ କମ୍ ପଇସା ଥାଏ ସତ, କିନ୍ତୁ ରାଜା ଭଳି ଅନୁଭବ ଆସିଥାଏ। ଯୋଉ କହନ୍ତିନି ଲକ୍ଷ୍ମୀ ଛଡ଼ା, ଲକ୍ଷ୍ମୀ ଛାଡ଼ିଗଲେ କି ସତରେ ଆଉ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି? ଠିକ୍ ବୁଝିପାରୁଥିବେ। ପ୍ରବଳ ଇନକମ୍ ଥିବ, କିନ୍ତୁ ପାଖରେ ଅନୁଭବ ହେଉଥିବ ଯେ ମୋ ପାଖରେ କିଛି ନାହିଁ। ଆଜି ଆସୁଛି ଯାହା, ଯାଉଛି ଯାହା। କାଲି ବି ଫାଙ୍କା ଥିଲା, ଆଜି ବି ଫାଙ୍କା। କୌଣସି କାମ ପଡୁଛି, ମୁଁ ତାକୁ ଆଭେଲ କରିପାରୁନି। ତ ଏଇଟା ହିଁ ଲକ୍ଷ୍ମୀ ଛଡ଼ା। ଆଉ ଲକ୍ଷ୍ମୀ ଯଦି ପ୍ରସନ୍ନ ଥାନ୍ତି ନା ସାଙ୍ଗମାନେ, ତ ଆପଣ କମ୍ ପଇସା, ସ୍ୱଳ୍ପ ଇନକମ୍ ଥିଲେ ମଧ୍ୟ, କମ୍ ପଇସା ରୋଜଗାର କରୁଥିଲେ ମଧ୍ୟ ଆପଣଙ୍କୁ କେବେ ଅସୁବିଧା ଅନୁଭବ ହେବ ନାହିଁ। ସବୁବେଳେ ଆପଣ ରାଜା ଭଳି ଚଳିବେ, ବିନ୍ଦାସରେ ଚଳିବେ। କେବେ ବି ଅସୁବିଧା ଆପଣଙ୍କ ପାଖକୁ ପହଞ୍ଚି ନଥାଏ। କଥା ଆମର ବିଚାର ଆପଣଙ୍କର କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।